ପାକିସ୍ତାନ ଚମ୍ପିଆନ ଟ୍ରଫି ହାରିଲା ପରେ ଏବେ ଭାରତକୁ ଦାୟୀ କରିଛି। 29 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପାକିସ୍ତାନକୁ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ସୁଯୋଗ ମିଳିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ନିଜେ ମଧ୍ୟ ଭାବି ନଥିଲା ଯେ ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟ ତାଙ୍କୁ କାଙ୍ଗାଳ କରିଦେବ। ଚାମ୍ପିୟନ୍ସ ଟ୍ରଫି ଯୋଗୁଁ ପାକିସ୍ତାନକୁ 739 କୋଟି ଟଙ୍କାର କ୍ଷତି ହୋଇଛି। ଏହି ପରାଜୟର ଏକ ବଡ଼ କାରଣ ମଧ୍ୟ ଭାରତୀୟ କ୍ରିକେଟ ଦଳ। ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ପାକିସ୍ତାନକୁ ହସ୍ତାନ୍ତର କରିବାକୁ ଘୋଷଣା କରିବା ପରେ ପାକିସ୍ତାନ ପ୍ରସ୍ତୁତି ପାଇଁ 869 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଆସନ୍ତୁ ବୁଝିବା ଯେ ପାକିସ୍ତାନ ଏହି କ୍ଷତି କିପରି ସହିଛି। ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର 2 ମାସ ପୂର୍ବରୁ ସୁରକ୍ଷା କାରଣ ଦର୍ଶାଇ ବିସିସିଆଇ ନିଜର ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏପରି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଏକ ହାଇବ୍ରିଡ୍ ମଡେଲ ଗ୍ରହଣ କରାଯାଇଥିଲା। ଏହି କାରଣରୁ ପାକିସ୍ତାନ ବଦଳରେ ଦୁବାଇରେ 5ଟି ବଡ଼ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଟିମ୍ ଇଣ୍ଡିଆ ଯୋଗୁଁ ପିସିବିକୁ ଅଧିକ ଲାଭ ମିଳିବା କଥା ଥିଲା, କିନ୍ତୁ ଏହା ମିଳିପାରିଲା ନାହିଁ। ପାକିସ୍ତାନରେ ଖେଳାଯାଇଥିବା ଟି ମ୍ୟାଚ୍ ମଧ୍ୟରୁ ଟି ବର୍ଷା ଯୋଗୁଁ ଧୋଇ ଯାଇଥିଲା, ଯାହା ଫଳରେ ପିସିବିକୁ ଟିକେଟ୍ ଟଙ୍କା ଫେରସ୍ତ କରିବାକୁ ପଡ଼ିଥିଲା। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ରାୱଲପିଣ୍ଡି, କରାଚି ଏବଂ ଲାହୋରର ପଡ଼ିଆକୁ ନବୀକରଣ କରିବା ପାଇଁ 560 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଏହି ପରିମାଣ ମୂଳ ବଜେଟ୍ ଅପେକ୍ଷା 50% ଅଧିକ ଥିଲା। ପ୍ରସ୍ତୁତି ପାଇଁ ପୃଥକ ଭାବରେ 347 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଜବାବରେ ଏହା ଟିକେଟ୍ ଏବଂ ହୋଷ୍ଟିଂ ଫିସ୍ରୁ ମାତ୍ର 52 କୋଟି ଟଙ୍କା ରୋଜଗାର କରିଥିଲା। ସାମଗ୍ରିକ ଭାବରେ ପାକିସ୍ତାନକୁ 739 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପିସିବି ଏବେ ଖେଳାଳିଙ୍କ ପକେଟରୁ ଏହି କ୍ଷତି ପୂରଣ କରିବାକୁ ଚେଷ୍ଟା କରୁଛି। ବୋର୍ଡ ଘରୋଇ ଖେଳାଳିଙ୍କ ମ୍ୟାଚ୍ ଫିସ୍ 90% ହ୍ରାସ କରିଛି, ଯେତେବେଳେ ରିଜର୍ଭ ଖେଳାଳିମାନଙ୍କୁ ଏବେ ପୁରୁଣା ପରିମାଣର କେବଳ 50% ଦିଆଯିବ। ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।